ଦୁଇ ତିନି ଦିନ ହେଲାଣି ଥଣ୍ଡା ଏତେ ପଡ଼ୁଛି ଯେ ମୁଁ କ'ଣ ଖାଲି ଏକୁଟିଆ ଲେଟ୍ରେ ଉଠୁଛି। ଦେଖନ୍ତୁ ମୋ ମାଆ ମାନେ ବି ଲେଟ୍ରେ ଉଠୁଛନ୍ତି, ତାଙ୍କୁ ବି ଇଚ୍ଛା ହେଉନି ଉଠିବାକୁ ଶୀତରେ, ଏତେ ଥଣ୍ଡା ଲାଗୁଛି। ତ ଆଉ କ'ଣ ତାଙ୍କୁ ଦେଖା କରିକି ପଳେଇ ଆସିଲି ଟିକେ ବାରି ବୁଲିବା ପାଇଁ। ଯାହା ଯେମିତି ସଫା କରିଥିଲୁ ଟିକେ ଦେଖାଦେଖି କରିଦେଲି, ସକାଳୁ ଟିକେ ବାରି ବୁଲିବା ଆକ୍ଚୁଆଲି ବହୁତ ଭଲ ଲାଗେ। ଦେଖିଲା ବେଳକୁ ପାଳଭୂତଟା ଏକୁଟିଆ ଟିକେ ହେଇଥିଲା, ଭାବିଲା ମନ୍ଦ କାହିଁ କହୁଥାଉ, ମୁଁ ଟିକେ ଠିଆ ହେଇଯିବି ଆଉ। ତାପରେ କିଛି ଗେଣ୍ଡୁ ଫୁଲ ଆମର ଦେଖିଥିଲି, ମାଣବସା ଯେଉଁମାନଙ୍କର ଥିବ ଦରକାର କୁହ ପଠେଇଦେବି। ଗେଣ୍ଡୁ ଫୁଲ, ହଳଦୀ ପତ୍ର, ଆଉ କ'ଣ ବରକୋଳି ପତ୍ର, ଦୁବ ଘାସ, ଆଉ ଆମ୍ବ ଡାଳ, ଅଁଳା ପତ୍ର, ସବୁ କିଛି ଅଛି। ଯାହା ଦରକାର କହିବ ମୁଁ ପଠେଇଦେବି ଏଇଠୁ। ତାପରେ ଆଉ କ'ଣ ଆସିକି ଦେଖିଲା ବେଳକୁ ସମସ୍ତେ ଉଠି ଯାଇଛନ୍ତି। ଲାଗି ପଡ଼ିଲି ଧଡ଼ପଡ଼େଇ ତାଙ୍କ କାମରେ। ଭଲସେ ପ୍ରଥମେ ଗୁହାଳକୁ ଗୋବର କଢ଼ାକଢ଼ି କରିଦେଲି, ତାପରେ ଭଲସେ ଓଳାଓଳି କରିଦେଲି। ଓଳାଓଳି କରିଦେଇକି କିଛି ନଡ଼ା ପକାଇ ଦେଇ ଘର ଆଡ଼େ ପଳେଇ ଆସିଲି। ଦେଖାଉଛି ଆମ ଚିତା। ଆମର ତ ମାର୍ଗଶିର ମାସରେ ମାଣ ବସେନି, ଆମର ମାଘ ମାଣ। ତ ଦେଖିଦିଅନ୍ତୁ ଆମ ଚିତା କେମିତି ଲାଗୁଛି, କମେଣ୍ଟ ଜଣେଇ।